ଗୁଣି ଗାରେଡ଼ି ସନ୍ଦେହରେ ହତ୍ୟା। ମହିଳାଙ୍କୁ ପିଟି ପିଟି ହତ୍ୟା କରାଯାଇଥିବା ଅଭିଯୋଗ। ଚାରି ପରିବାରକୁ ଆକ୍ରମଣ। ମାମଲା ରୁଜୁ କରି 33 ଜଣଙ୍କୁ କୋର୍ଟ ଚାଲାଣ କରିଛି ପୋଲିସ। ଜନଶୂନ୍ୟ ପୁରା ଗ୍ରାମ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ କବିସୂର୍ଯ୍ୟନଗର ଥାନା ମଧୁରଝୋଳ ଗ୍ରାମରେ। ଗୁଣି ଗାରେଡ଼ି ସନ୍ଦେହ କରି କିଛି ପରିବାରକୁ ଆକ୍ରମଣ ହୋଇଥିବା ନେଇ କବିସୂର୍ଯ୍ୟନଗର ଥାନାରେ ଅଭିଯୋଗ ହୋଇଛି। ପରେ ଆକ୍ରମଣରେ ଶିକାର ହୋଇଥିବା ଲୋକଙ୍କୁ ଉଦ୍ଧାର ଲାଗି ଗ୍ରାମରେ ପହଞ୍ଚିଥିଲା ପୋଲିସ। ତେବେ ଗ୍ରାମ ଭିତରକୁ ପୁରାଇ ଦେଇନଥିଲେ ଗ୍ରାମବାସୀ। ପୁରୁଷୋତ୍ତମପୁର SDPO କବିସୂର୍ଯ୍ୟନଗର ଥାନା ଅଧିକାରୀଙ୍କ ସମେତ 3 ଥାନା ଅଧିକାରୀ ଓ 4 ପ୍ଲାଟୁନ୍ ପୋଲିସ ଗ୍ରାମରେ ପହଞ୍ଚି ଆକ୍ରମଣ ଶିକାର ହୋଇଥିବା ଲୋକଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଥିଲେ। ସେପଟେ ଘଟଣାର ସମ୍ପୃକ୍ତ 9 ଜଣଙ୍କୁ ଅଟକ ରଖିଥିଲା ପୋଲିସ। ବାଡ଼ିଛନ୍ତି ଆଜ୍ଞା, ପ୍ରାୟ 4-5 ଲୋକ ବାଡ଼ିଛନ୍ତି ଆଜ୍ଞା। ଗୋଟେ ପକଡ଼ ଧରିକିରି ଜଣେ ସବୁ ମାରିକିରି ସବୁ ରକ୍ତ ଦଣ୍ଡନିଆ କଲା। ଆଉ କିଏ ନାତ କିଏ ବୈଠା ତାଙ୍କୁ ଟିକେ ତ ଆଗରୁ ପରିଚୟ। ତାଙ୍କେ କହିଲେ ଯେ ଆଉ ଯାହା କିଛି ହେଇଛି ତମେ ଜାଣିଛ ପରା କୁହ। ତାଙ୍କେ କହିଲେ ମୁଁ ବାହାର ଅଛି, ମୁଁ ଏ କଥା କିଛି ଜାଣିନାହିଁ। ହେଲେ ଯେତେବେଳେ କହିଲେ ଆଙ୍କେ ପଳେଇଲେ ଗାଁ ବାଲା ଚାଲି ଆସିଲେ ଆମ ଘରଠିକି। ତମେ ଗାଁରେ ଯାଇକି ପଚାର ଯେ ଆଉ କ'ଣ ତାଙ୍କେ କହିବେ। କହିଲା ପରେ ଆଜ୍ଞା ଆମର ପୁଅ ଦେଖିଛି ଆଉ ଭଜ ମାରିଛି। ଗାଧି ଝାଡ଼ ଆସିଲା ପରେ ସେମାନେ ଗାଁ ଲୋକ ଉପରେ ହୁତଳେ ଆସିଲେ ଆସିକିରି କହିଲେ ତୁ କାଣେ ଘର ଦେଖିଲୁ ତାର, ତୁ ସେ ବୁଢ଼ୁର ଘର କାଣେ ଦେଖିଲୁ କହିକି ବାବାକୁ ମାରି ଚାଲିଲେ, ରକ୍ତାକ୍ତ କରି ବାଡ଼ି ଚାଲିଲେ। ମୁଁ ତାଙ୍କ ଗୋଡ଼ା ଧରୁଛି, ବାବା ଛାଡ଼ିଦେଲେ ମୋତେ ସେମାନେ ନୃଶ୍ୟ ଭାବରେ ବାବାକୁ ମାରି ଚାଲିଲେ ଅନ୍ୟାୟ ଭାବରେ। ମାରିବା ସମୟରେ ପ୍ରାୟ 30-40 ଜଣ ଆସିଥିଲେ ଗାଁ ଲୋକ, ସବୁ କଥା କୁରାଡ଼ି ପୁରାଡ଼ି ସବୁ ଧରି ଆସିଥିଲେ। ଲୋକଙ୍କ ରାଗ ଏତେ ଉଗ୍ର ଥିଲା ଯେ ଗତକାଲି ଥାନାରେ ଅଭିଯୋଗ କରିଥିବା ଯୁଧିଷ୍ଠିରଙ୍କ ପତ୍ନୀ ଝୁନୁଲତା ନାହାକଙ୍କୁ ଗ୍ରାମବାସୀ ଆକ୍ରୋଶମୂଳକ ଭାବେ ପିଟି ପିଟି ହତ୍ୟା କରିଛନ୍ତି। ଏହାସହ ତାଙ୍କ ଦୁଇ ପୁଅକୁ ଗ୍ରାମ କୋଠଘରେ ବାନ୍ଧି ରଖିଥିଲେ। ଖବର ପାଇବା ପରେ ପୋଲିସ ପୁଣି ଗ୍ରାମରେ ଚଢ଼ାଉ କରି ମୃତଦେହ ଜବତ କରିବା ସହିତ ଗ୍ରାମରେ ଶତାଧିକ ଲୋକଙ୍କୁ ଉଠାଇ ନେଇଥିଲେ। ବର୍ତ୍ତମାନ ମଧ୍ୟ ପୋଲିସ ଚାଉଣୀରେ ଗ୍ରାମ ରହିଥିବା ବେଳେ ଜନଶୂନ୍ୟ ହୋଇପଡ଼ିଛି ଗ୍ରାମ। ଗୁଣିଆ ଭାବିକି ଆମକୁ ଘରକୁ ଆସିକି ସମସ୍ତେ ମାରିଛନ୍ତି ଆମ ମାଆକୁ। ଆଜ୍ଞା କାହିଁରେ କ'ଣ ମାରିଛନ୍ତି ଆମେ ଜାଣିନୁ। ମୋତେ ବି ମାରିଲେ ମୋ ମୁଣ୍ଡକୁ, ମୁଁ ଲୁଚିକି ବାହାରେ ରହିଲି, ବିଲମାଳେ ରହିଲି, ପାହାଣ୍ଡିଆକୁ ଆସିଲେ ଆସିକି ମୋ ମାଆ ମରିକି ପଡ଼ିଛି ଘରେ। ମିଟିଂ ବି ବାଡ଼ ପିଟା କଲେ, ଆମେ ବିଲମାଳେ ଲୁଚିକିରି 4 ପର୍ଯ୍ୟନ୍ତ ରହିଲୁ। ସକାଳେ ପାଇଲେ ଆଗରୁ ଆସିଲୁ ଘରକୁ, ମମିକି ଦେଖିଲେ ଆସିକି ମମିକି ମାରିକିରି ଉକୁଚାଇ ଦେଇଛନ୍ତି। ମୂଳ କାରଣ ସେମାନେ ଆଗରୁ ଯେଉଁ ରିପୋର୍ଟଟି ଦେଇଥିଲା ତା ବାବଦରେ ଏମାନେ ଅତିଷ୍ଠ ହୋଇକିନା ତାଙ୍କୁ କ'ଣ ଆଗରୁ ମାରପିଟ ରିପୋର୍ଟ ଗୋଟେ ଦେଇଥିଲା। ଅତିଷ୍ଠ ହୋଇକି ତାଙ୍କ ସ୍ତ୍ରୀକି ତାଙ୍କୁ ଆଟାକ୍ କରି ତାଙ୍କୁ ମର୍ଡ଼ର କରିଛନ୍ତି। ଏ ବିଷୟରେ ସବିଶେଷ ତଦନ୍ତ ଚାଲିଛି। ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ଗ୍ରାମବାସୀ ଏଭଳି ଅମାବନୀୟ କାଣ୍ଡ ଭିଆଇଥିବା ବେଳେ ପ୍ରଶାସନ ପାଇଁ ସୃଷ୍ଟି ହୋଇଛି ଚ୍ୟାଲେଞ୍ଜ। କବିସୂର୍ଯ୍ୟନଗରରୁ ଗଣେଶ ଟାକୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।